ସାଙ୍ଗ ଆରେ ଏଟେ କୁଣିଆ ଘର ଯିବି ତ ଜିନ୍ ପ୍ୟାଣ୍ଟ ଦବୁ ଟିକେ। ନା ନା ସେଟା ନୁହଁ, ଯୋଉଟା ଆମର ଗଣେଶ କିଣିଥିଲୁ ଯୋଉ ସ୍କାଚ୍ ହେଇଥିଲା ପ୍ୟାଣ୍ଟଟା। ହଁ ସେଗୁଡ଼ା ସେଗୁଡ଼ା ଆଣେ ଆଣେ। ହଁ ଆଣେ। ଆରେ ରେଡ଼ି ଏଗୁଡ଼ା ତ ତାହେଲେ ପଅରଦିନ ନବୁ ହେଲା, କାଲି ଆଉ ଦେଇପାରିବିନି। ମୁଁ ଇଏ ସାଙ୍ଗ ରହ ଇଏ କ'ଣ କହୁଥିଲି କହିଲୁ, ଏବେ ମାଣ୍ଡୁ ଗୋଟେ ଦେଖା କରି ଯିବି ତ ଘଣ୍ଟାଟେ ଦେଇଥାନ୍ତୁ ମୁଁ। ହଁ ଦଉନ ଦେ ଦେଖୁନୁ ସାର୍ଟଟା ବି ଆଣି ସାଙ୍ଗଠୁ ଉଚ୍ଚା ହେଇଯାଇଛି। ଏଇଟା ଆଇରନ୍ ଭାବୁ ଦେବି ଯେ ଆଇରନ୍ ମା ଲାଇନ୍ ନାହିଁ, ଆଉ ଲେଟ୍ ହେଲାଣି ପ୍ରବଳ। ମୁଁ ଯାଉଛି ଘଣ୍ଟା ନେଇକି ହେଲା, ଇଏ ପଅରଦିନ ନବୁ ଯାଇକି କହିବିନି ମାଗିବା କଥା। ଆମେ ସାଙ୍ଗ ତୁ ଏଠି ବସିଛୁ ଶଳା, ମୁଁ ଚାରିଆଡ଼େ ଖୋଜିକି ଆସିଲିଣି। ଇଏ ପଅରଦିନ ମାମା ବାହାଘର, ଆଉ ତୁ ସୁନା ଚେନଟା ଦେଇଥାନ୍ତୁ ମ ଦଉନୁ। ମୁଁ କ'ଣ ଫୋପାଡ଼ି ଦେଉଛି ନା ହଜେଇ ଦେଉଛି ବା। ଯାଇକି ନବୁ ମାସେ ପରେ ଯାଇକି ନବୁ ହେଲା, ମୁଁ ଆସିବିନି ସାଙ୍ଗ। ଆରେ ଆଜି କଲେଜରେ ଫ୍ରେସର୍ସ ପାର୍ଟି ଥିଲା ତ, ଆଉ ତୋ ଜୋତାଟେ ଦେଇଥାନ୍ତୁ ମ। ନା ନା ସେଟା ନୁହେଁ ବେ, କିଲରଟା ଦେବୁ ଯୋଉଟା ଆଣିଛୁ ଏବେ ନୂଆ। ହଁ